5 6 7 ଲଙ୍କା ଚୋବେଇବୁ ଆବା ଦବ 10ଟା କାଇଁ ତୁ ଅଧେ ମାମା କାଇଁ ସେ ଖାଉ ଯେମିତି ଖାଇବା ତମ ତୁ ଦଉନୁ ଖାଉଛି ମୁଁ ମୋର ସବୁ ଖାଇଦେଲି ଗୋଟେ ସାଙ୍ଗରେ ମୁଁ ଯୋଉଳା ଖାଏ ତମର କାଇଁ କିନ୍ତୁ ଲଙ୍କା ଆବା ଦବ ଚୋବେଇବୁ ତଳେ ପଡୁଛି ଦେଖେ ତଳେ ପଡିନି କିଛି ତଳେ ଗୋଟା ତଳେ ପଡିନି ହଁ ଖାଅ ଭାଇ ଭିଡିଓ କର ଭିଡିଓ ମୋର ଅନ୍ ଅଛି ବା ଅନ୍ ଅଛି ମୁଁ ଅନେଇବା ଆଖି ପଲକ ପକେଇବିନି ଗୋଟା ଯେ ତଳେ ଯେ ଫପାଇ ନା ନା ଭାଇ ରାହୁଲକୁ ମୋର କିଛି କହିବାର ଅଭିଯୋଗ ମିଳିବ ଏଦିନ ହଁ ଅବଭିୟସଲି ମିଳିବ ସଙ୍ଗୀତ ସାଙ୍ଗରେ ଗପ ଛାଡି ଦେଇ ପଳେଇଲା ଦେଖିବା ପାଇଁ ହଁ ପଇସା ଦେଇଛି ସେ ପଇସା ଦଉଛି 500 ଟଙ୍କା ନେମି 500 ଟଙ୍କା ହଁ କାଇଁ କହ ଆଗରୁ କହିଥିଲୁ ଠିକ ଅଛି ହଁ ଠିକ ଅଛି ଠିକ ଅଛି ଠିକ ଅଛି 500 ଟଙ୍କା ମାନେ ଆଖି ଲୁହ ବାହାରିବନି ଆଖି ଲୁହ ବାହାରିବନି ଥୋଇଦେନି ନା ଠିକ ଅଛି ଯାହା ହଉ ଯୋଉ ମୁଁ କାନ୍ଦେ ମେଡିକାଲ କେସ୍ ଲା ବୁଝିବୁନୁ ବୁଝି ହଁ 500 ଟଙ୍କା ମେଡିକାଲ କେସ୍ ଲା ବୁଝିବୁନୁ ତାହେଲେ ମୁଁ 500 ଟଙ୍କା ନେମି ମେଡିକାଲ କଥା ବୁଝିବ ହଁ ମେଡିକାଲ ତ ମାଗଣା ତୁ ତେଲ ବଡା ନବୁ ତାହେଲେ ଯଦି ମୁଁ 500 ଦେବି ଯଦି ମୁଁ 500 ଦେବି ଠାକୁର ଅଛନ୍ତି କିନ୍ତୁ ମେଡିକାଲ ଯିବୁନି ତୁ ତଥା ମେଡିକାଲ ଆମେ ଯିବୁନି ଘର ଭାଇ ତୁ ଯିବୁନି ଇଏ ନକା ଗୋଟା କିଣି ଯାଇନାଣି କଥା କଥାରେ ଆରେ ହେଇ ପଦିଆ ପୁଅ ଏଟା ଗବାଳ ଲଙ୍କା ଚୋବେଇବୁ ଚୋବେଇବୁ କଣ ନା ତୁ ଖାଉନୁ ଗଣି ଖାଇଲା ବେଳକୁ କିନ୍ତୁ ଗଣିବି ହଁ ଗଣିବି ଏକ ମୁଁ ଘଣ୍ଟାଏ ନା ଚୋବା ଗୋଟାଇ ଏ ସେ ଡେମ୍ଫ ଗୁରା ଏଇଠି ପକା ଏମିତି ପକା ନା ଡେମ୍ଫ ଗୁରା ଏଇଠି ରଖ ଗଣିବି ହଁ ଠିକ ଅଛି ହଁ ଗୋଟାଇ ପାଣିଟା ତ ପାଖରେ ରଖୁଛି ଦିଟା ଏ ଡେମ୍ଫ ଗୁରା କହିଲି ଏଇଠି ରଖ ଏଇଠି ଏ ସେ ଡେମ୍ଫ ଏଇଠି ରଖ ସେ ଡେମ୍ଫ ଏଇଠି ରଖ 3 ହଁ 3 4 କାଙ୍କ ଭାঙେ 5 ଏ ର ସେତି କିଳି ଛାଡ ନା ସେ ତୋର କହ ତ ଫାଟୁଛି ନା 6 7 ପାଣି ମରିଗଲା ବେ मेरे 7ଟା 7 ଚौक तू आ ଏବେ ହୋସ ରେ ଅଛି ତା ଜଣା ପଡିବନି 18ଟା ଏଥିରେ ଦିଟା ହଁ 20ଟା 7 ଚୁପ 7 20ଟା ଚପ 20ଟା ନକା ନା 7 ତାହେଲେ ଆଉ 20ଟା ତାକୁ ଫ୍ରି କରାଯାଇଛି मृत्यु तो एक दिन अवश्य आएगी। गजब बेइज्जती है ପାଣି ଦିଆହବ ପାଣି ବି ଦିଆହବ ପାଣି ବି ଦିଆହବ ହଁ ପାଣି ଦିଆହବ 7ଟା ଲଙ୍କା ଯାଇଛି ଅଧିକା ଯାଇନି ବାବା ଜମା 7ଟା ଆହୁରି 13ଟା ପାଣି ଦିଆହବ ପିଇ ଦଉଛୁ ଦି ଆଉ ଖାଇପାରିବି क्या बोला तूने? କହିଆ ଦିଅ ସେ କଣ କହିବ अभी मजा आएगा ना। ରଖା ହୁଅ ମୁତେ ମୁତିବ ହଁ 7ଟା कौन है ये लोग? कहाँ से आते हैं? ମୁତୁ ଓ ମୁତେ ଦିଅ ଭିଡିଓ ହଉଛି ହଲା ନା ଭିଡିଓ ହଉଛି 7 ଭଲ। ଆଗୁଟା ହଁ ହଁ ଗୀତଟେ ବୋଲୁନ ହଁ ସବୁ ବୋଲି ତୁ ଲଗା ତୋର ସରୁଟି ତୁ ଭିଡିଓ ଏଠି ହଉଛି ତୁ ଡବଲ ଭିଡିଓ ହଉଛି सोशल मीडिया चल जीवे तो मुंड मुंड करे ଆଜି ଗଣି ऐसा मत करो मेरी जान। देटा के कोने डालू कौन कितना खाइले अबे तू है कौन तू? ये क्या चीज हो? 7 8 9 10 11 ए 12 तू रेस्ट ସେ ରେଷ୍ଟ ଘଣ୍ଟାଏ ଲାଗୁ ତା ଲଙ୍କା ଖାଇବ ପା ତା ଲାଗିଲା ଆମର କଣ ଅଛି ତା ଘଣ୍ଟା 2 ଘଣ୍ଟା ଲାଗୁ 9ଟା ସରୁ ऐसा मत करो मेरी जान। ପାଣି ପିଅ ହଁ ପାଣି ପିଅ ନଞ୍ଚ ପିଅ हे भगवान तेरी लीला अपरंपार है। କିଛି ଟେନସନ ନବାର ନାହିଁ ऐसा मत करो मेरी जान। କହିମି ତ ଖାଇଲା ବେଳକୁ କହିମି नहीं चोट के सारे पिछवाड़े में तो गोल निकल जाएगा।